ଗଭୀର ସମୁଦ୍ର ମଝିରେ ମାଛ ଧରା ଟ୍ରଲରରେ ଅଗ୍ନିକାଣ୍ଡ। ସମୁଦ୍ର ମଝିରେ ହୁତୁ ହୁତୁ ହୋଇ ଜଳିଗଲା ମାଛ ଧରା ଟ୍ରଲର। ଆମେ ଆପଣମାନଙ୍କୁ ବର୍ତ୍ତମାନ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ସେହି ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଯାହାକି ଗଭୀର ସମୁଦ୍ର ମଝିରେ ମାଛ ଧରା ଟ୍ରଲରରେ କିପରି ଭାବରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳୁଛି, ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି। ଅନ୍ୟ ଏକ ଟ୍ରଲର ଦ୍ୱାରା ସମସ୍ତ 9 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଳିଯାଇଥିବା ଟ୍ରଲର ହେଲା ଭଗବତୀ 3। ଗତ ଶୁକ୍ରବାର ଦିନ ପାରାଦ୍ୱୀପରୁ ମାଛ ଧରିବା ପାଇଁ ଗଭୀର ସମୁଦ୍ର ଭିତରକୁ ଯାଇଥିବା ବେଳେ ଆଜି ଅପରାହ୍ନ 4 ସମୟରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲରରେ ନିଆଁ ଲାଗିଯାଇଥିଲା। ତେବେ ଟ୍ରଲରର ସମସ୍ତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ କୌଣସି ମତେ ଆୟତ୍ତ କରିପାରିନଥିଲେ। ତେବେ ଖବର ପାଇ ନିକଟରେ ଥିବା ଅନ୍ୟ 2 ଟ୍ରଲର ଭଗବତୀ ଟ୍ରଲରର ସମସ୍ତ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛନ୍ତି। ତେବେ ଭଗବତୀ 3 ଟ୍ରଲରଟି ସମୁଦ୍ର ମଝିରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ବେଳେ ପ୍ରାୟ 50 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସେହିପରି ଗତ ଶନିବାର ଦିନ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଶ୍ରୀ ଲକ୍ଷ୍ମୀନାରାୟଣ ମାଛଧରା ଟ୍ରଲର ପୋଡ଼ି ସମୁଦ୍ର ମଝିରେ ଲୀନ ହୋଇଯାଇଥିବା ବେଳେ ଅନ୍ୟ ଏକ ଟ୍ରଲର ଯୋଗେ ସମସ୍ତ 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମସ୍ତ ମତ୍ସ୍ୟଜୀବୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଲଗାତାର ଭାବରେ 2 ମଧ୍ୟରେ 2 ଟ୍ରଲରରେ ନିଆଁ ଲାଗିଯାଇଥିବା ବେଳେ ସମସ୍ତ ମାଲିକମାନଙ୍କୁ ଟ୍ରଲରଗୁଡ଼ିକ ସଠିକ୍ ଭାବେ ଯାଞ୍ଚ କରିବା ପାଇଁ ସଂଘ ପକ୍ଷରୁ କୁହାଯାଇଛି। ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ କିପରି ଭାବରେ ସମୁଦ୍ର ମଝିରେ ଟ୍ରଲରଟିରେ ନିଆଁ ଲାଗି ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଘଟିଛି, ଯାହାକି ଅନ୍ୟ ଟ୍ରଲର ଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .ଇନ୍।